କାଲି ହେଉଛି ମକର ସଂକ୍ରାନ୍ତି। ଆସନ୍ତୁ ମକର ସଂକ୍ରାନ୍ତି ବିଷୟରେ କିଛି କଥା ଜାଣିବା। ମକର ସଂକ୍ରାନ୍ତି ଓଡ଼ିଶା ଭଲ ଭାବରେ ପାଳନ ହୋଇଥାଏ ଏବଂ ଭାରତର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମକର ସଂକ୍ରାନ୍ତି ଅନ୍ୟ ନାମରେ ପାଳନ ହୋଇଥାଏ। ମକର ସଂକ୍ରାନ୍ତି ଚଳିତ ବର୍ଷ ଜାନୁଆରୀ 14 ତାରିଖ ମଙ୍ଗଳବାରରେ ପଡ଼ୁଛି। ପ୍ରାୟ ସବୁ ଓଡ଼ିଆଙ୍କ ଘରେ ଘରେ ମକର ସଂକ୍ରାନ୍ତି ପାଳନ ହୋଇଥାଏ। ସୌର ମାସ ଅନୁସାରେ ସଂକ୍ରାନ୍ତି ଠାରୁ ନୂଆ ମାସ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନଠାରୁ ମାଘ ମାସର ଆରମ୍ଭ ହେବ। ପୌଷ ମାସରେ ଯେମିତି ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି, ସେମିତି ମକର ସଂକ୍ରାନ୍ତି ଅର୍ଥାତ୍ ମାଘ ମାସର ଆରମ୍ଭରେ ମଧ୍ୟ ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି। ପୌଷ ମାସରେ ପୌଷ ରବିବାରରେ ସୂର୍ଯ୍ୟ ପୂଜାର ବିଧି ରହିଥାଏ। ତା ସହିତ ଶାମ୍ବ ଦଶମୀ ମଧ୍ୟ ପୌଷ ମାସରେ ପଡ଼ିଥାଏ, ଯାହାକି ସମସ୍ତେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ସୂର୍ଯ୍ୟଙ୍କର ପୂଜା କରିଥାନ୍ତି। ଦଶମୀ ତିଥିରେ ଏବଂ ସୂର୍ଯ୍ୟ ପ୍ରତି ସଂକ୍ରାନ୍ତିରେ ଅନ୍ୟ ଏକ ରାଶିରେ ପ୍ରବେଶ କରନ୍ତି। ସେଇଥିପାଇଁ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତା ମକର ରାଶିରେ ପ୍ରବେଶ କରିବେ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଉତ୍ତରାୟଣ ଗତି 6 ମାସ ପର୍ଯ୍ୟନ୍ତ ରହେ। ଯଦି କେହି ବ୍ୟକ୍ତି ଏହି ଉତ୍ତରାୟଣ ଗତିରେ ମୃତ୍ୟୁବରଣ କରନ୍ତି, ତାହେଲେ ସେ ବୈକୁଣ୍ଠକୁ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ବିଶେଷ କରି ଏହି ଦିନ ସୂର୍ଯ୍ୟଙ୍କର ପୂଜା ହୋଇଥାଏ ଏବଂ ମକର ପୂର୍ବ ଦିନଠାରୁ ଘରଦ୍ୱାର ସଫା ସୁତୁରା କରାଯାଏ। ଝୋଟି ଚିତା ମଧ୍ୟ ପକାଯାଏ। ଦକ୍ଷିଣ ଭାରତୀୟମାନେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କହନ୍ତି ଏବଂ 3 ଦିନ ଧରି ଦକ୍ଷିଣ ଭାରତୀୟମାନେ ଏହି ପର୍ବକୁ ପାଳନ କରନ୍ତି। କିନ୍ତୁ ଭାରତର ଅନ୍ୟ ରାଜ୍ୟରେ ମଧ୍ୟ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। କେତେକ ସ୍ଥାନରେ ଗହମ, ରାଶି ଇତ୍ୟାଦିକୁ ଅମଳ କରି ଏହି ଦିନ ପୂଜା କରନ୍ତି। ଓଡ଼ିଆ ଘରେ ଘରେ ମକର ଚାଉଳର ପ୍ରସ୍ତୁତି ହୋଇ ଠାକୁରଙ୍କ ପାଖରେ ଭୋଗ ଦେଇଥାଏ। ତାପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ସ୍କନ୍ଦ ପୁରାଣ ଅନୁସାରେ ମା ଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିର ପୂର୍ବ ଦିନ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଯେହେତୁ ଝିଅ ବାପ ଘରୁ ଖାଲି ହାତରେ ଆସନ୍ତି ନାହିଁ, ସେଇଥିପାଇଁ ମା ଲକ୍ଷ୍ମୀ ତାଙ୍କ ବାପ ଘରୁ ଭାର ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ସାଙ୍ଗରେ ମିଠା, ଫଳ, ଚାଉଳ, ଅଦା, ଗୁଜୁରାତି ଇତ୍ୟାଦି ଭାର ନେଇ ଆସନ୍ତି। ଏବଂ ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥାଏ ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତିର ପ୍ରବେଶ ନେଇଥାନ୍ତି ଏବଂ ଏହି ବେଶକୁ ଦେଖିବା ପାଇଁ ମା ଲକ୍ଷ୍ମୀ ତାଙ୍କ ବାପ ଘରୁ ଆସିଥାନ୍ତି। ସଂକ୍ରାନ୍ତିର ପୂର୍ବ ଦିନ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁ ଜଗନ୍ନାଥଙ୍କୁ ଖୁଆଇଥାନ୍ତି। ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କର ମକର ଚୌରାଶୀ ବେଶ ହୋଇଥାନ୍ତି, ଯାହାକି ପ୍ରଭୁ କେବଳ ଫୁଲରେ ସଜ ହୋଇଥାନ୍ତି ଏବଂ ବେଶରେ ପ୍ରଭୁ ବିଭିନ୍ନ ଫୁଲରେ ସଜେଇ ହୁଅନ୍ତି। ବିଶେଷ କରି ଗେଣ୍ଡୁ ଫୁଲରେ ପ୍ରଭୁ ସଜେଇ ହୋଇଥାନ୍ତି। ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୋଇଥାଏ ଏବଂ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ହୋଇଥାଏ ଏହି ମକର ଚାଉଳ। ତା ସହିତ ଏହି ଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କର ପ୍ରତିମା ଆଙ୍କି ନାଲି ରଙ୍ଗର ଫୁଲରେ ସିନ୍ଦୁର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ଏବଂ ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ, ମୁଆଁ, ଅଟକାଳି ଏବଂ କେହି କେହି ଖେଚୁଡ଼ି, କ୍ଷୀରି ମଧ୍ୟ ପୂଜା କରନ୍ତି। ତା ସହିତ ଘରେ ମଧ୍ୟ ମକର ଚାଉଳ ପ୍ରସ୍ତୁତି ହୋଇ ଘରେ ଠାକୁରଙ୍କ ପାଖରେ ପୂଜା ହୋଇଥାନ୍ତି। ମକର ଚାଉଳ ପାଇଁ ଅରୁଆ ଚାଉଳକୁ ଦରଦରିଆ କରି ପେଷି ସେଥିରେ ଗୁଡ଼ କିମ୍ବା ଚିନି ପକାଇ କ୍ଷୀର, ବିଭିନ୍ନ ପ୍ରକାରର ଫଳ ଯେମିତିକି କଦଳୀ, କମଳା, ଅଙ୍ଗୁର, ଡାଳିମ୍ବ ଇତ୍ୟାଦି ପକାଯାଇଥାଏ। ତା ସହିତ ଗୁଜୁରାତି ପାଉଡର, ଅଦା ଛେଚି ପକାଇ ଏହି ସବୁକୁ ଭଲ ଭାବରେ ମିଶାଇ ମକର ଚାଉଳ ପ୍ରସ୍ତୁତି କରାଯାଇଥାଏ। ଠାକୁରଙ୍କ ପୂଜାରେ ଯେଉଁ ମକର ଚାଉଳ ପୂଜା ହେବ, ସେଥିରେ ଚିନି ବଦଳରେ ଗୁଡ଼ ପକାଇବା ଉଚିତ। ମକର ସଂକ୍ରାନ୍ତିରେ ସମସ୍ତେ ମକର ବସନ୍ତି। କଥାରେ ଅଛି, ଯଦି ଶତ୍ରୁକୁ ମଧ୍ୟ ମକର ଚାଉଳ ଖୁଆଇଦେବେ, ସେ ମଧ୍ୟ ତୁମର ସାଙ୍ଗ ହୋଇଯିବ।
ଏବଂ ଏହି ଦିନ ପ୍ରାୟ ସମସ୍ତେ ଗୁଡ଼ି ମଧ୍ୟ ଉଡ଼େଇଥାନ୍ତି, ମକର ସଂକ୍ରାନ୍ତିର ମଜା ନେଇଥାନ୍ତି। ଆପଣମାନେ ମଧ୍ୟ ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରିବା ଉଚିତ। ଠାକୁରଙ୍କ ଦର୍ଶନ କରିବା, ଜପ ତପ ଇତ୍ୟାଦି ଏହି ଦିନ କରିବା ଉଚିତ। ଲକ୍ଷ୍ମୀନାରାୟଣଙ୍କ ଦର୍ଶନ, ଭଗବାନ ଶିବ ମାତା ପାର୍ବତୀଙ୍କ ଦର୍ଶନ, କି ଆପଣଙ୍କ ଘର ପାଖରେ ଯାହା କିଛି ମନ୍ଦିର ଅଛି ସବୁ ଦେବାଦେବୀଙ୍କ ଦର୍ଶନ କରିବା ବହୁତ ଶୁଭ କାମ ହୋଇଥାଏ। ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏହା ମଙ୍ଗଳ କାର୍ଯ୍ୟ ହୋଇଥାଏ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ସବୁଦିନ ପାଇଁ ରହେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।